ଦଶମ ସ୍କନ୍ଧ ଗୋପଲୀଳା ତ୍ୟୋଧ୍ୟାୟ। ଶ୍ରୀ ଶୁକବାଚ। କକନ୍ତି ଶୁଣ ରାଏ ଅସୁର କଲା ମହାବୟେ, ଦୂତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବଙ୍କ ଲାଗେ। କଂସର ଘେନି ମିତ୍ରପଣ ଆସି ମିଳିଲେ ଜଣ ଜଣ, ଏ ଚାଣୁର ତୃଣାବର୍ତ୍ତ ବୀର ମୁଷ୍ଟିକ ମଲ ଷଣ୍ଡାସୁର। ବିବିନ୍ଦନା ମେଣ ଅସୁର ପ୍ରଳମ୍ବା ବଶ୍ଚାବକାସୁର, ତନାନା ମେଣ ରାକ୍ଷସୀ ଆସି ମିଳିଲା ବୀର କେଶୀ। ବେଗେ ମିଳିଲା ବାଣାସୁର ସୁର ନାରକା କରାବୀର, ଏମତେ କହିବି ମୁଁ କେତେ କଂସର ମିତ୍ର ଛନ୍ତି ଯେତେ। ସକଳେ ବସାଇ ଆସନେ କହଇ କଂସ ଖେଦ ମନେ, ଶୁଣ ସକଳ ବୀରମଣି ମୋହର କର୍ମ ଫଳ ବାଣୀ। ନାରଦ କହିଗଲେ ମତେ ଯଦୁଙ୍କୁ ନ ଯିବୁ ପରତେ, ଯେତେକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପର ଜଳି ଯେସନେ ସମୁଦ୍ର ଉଛୁଳି, ଯଦୁଙ୍କୁ ଦେଲେ କଷ୍ଟମାନ ଯାହା କହିଲେ ଭଗବାନ। ଯାଦବ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ, କେକୁରୁ ନଗରେ ପଶିଲେ ପଞ୍ଚାଳ ଦେଶରେ ମିଳିଲେ। ବିଦେହ ନିଷେଧ କୌଶଳେ ପଶିଲେ ଜୀବନ ବିକଳେ, ଯେଅବା ଯାଇ ନ ପାରିଲେ କଂସର ଶରଣ ପଶିଲେ। ଏମତେ ବରଷ ପୂରିଲା ପୁଣି ଦେବକୀ ପ୍ରସବିଲା, ଦେବକୀ ନିକଟେ ମିଳିଲା କୋଳୁ ବାଳକ ଘେନି ଗଲା। ବେନି ଚରଣ ଧରି କରେ ପିଟିଲା ଶିଳାର ଉପରେ, ଏମତେ ବରଷେ ବରଷ ଛପୁତ୍ର କଲା କଂସ ନାଶ। କେ କହୁ ଦେବକୀର ଶୋକ ନିଶି ଦିବସେ ମହା ଦୁଃଖ, ଦେଖିଣ ଦେବକୀ ବିକଳ ସଦୟ ହେଲେ ଆଦି ମୂଳ। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ଅବତରି, ଏ ରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ, କେତେ ପାତକ କଲି ପୂର୍ବେ ପୁଣ ହୋଇଲା ଆସି ଗର୍ଭେ। କେତେ ସହିବି ଗର୍ଭ କଷ୍ଟ ବିଧାତା କରିଅଛି ହଟ, ଗର୍ଭେ ଧରଇ 10 ମାସ କଳେ ତ ଧରି ନାହିଁ ଆସ। ଏମନ୍ତ ବିଚାରି ବିକଳ ନୟନୁ ବହେ ଅଶ୍ରୁ ଜଳ, ଦାସବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ, ହେ ଅମ୍ବିକା ଶୁଣ ମୋ ଉତ୍ତର ବହନ ଯାଅ ମର୍ତ୍ତ୍ୟପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ, ବନ୍ଦୀ କରିଛି କଂସ ରାଏ ଏକ ସାଙ୍କୁଳି ବେନି ପାଏ। ବସୁଦେବକୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ, ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ। ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ, ଜନ୍ମିବୁ ଯଶୋଦା ଉଦରେ ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ ମୋତେ ଘେନିଣ ଯିବେ ତାତ, ତୋତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିବେ କେହି। ଏମନ୍ତେ କଂସର ମରଣ ହସି କହନ୍ତି ନାରାୟଣ, ମଞ୍ଚେ ହୋଇବୁ ତୁ ଯେ ଜାତ ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତୋତେ ପୂଜା ଅନେକ ଦେବେ ବଳି ଭୋଜା, ଏ ଭକ୍ତକୁ ହୋଇବୁ ପ୍ରସନ୍ନ ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରକାଳୀ ମଙ୍ଗଳା ଚଣ୍ଡିକା କଙ୍କାଳୀ, ଦୁର୍ଗା ଅମ୍ବିକା ନାରାୟଣୀ ଏକୁ ଅନେକ ନାମ ଭଣୀ। ଗ୍ରାମ ଗ୍ରାମରେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ, ଅନ୍ତତା କରିବ କେ କେତେ ଅନେକ ନାମ ତୋ ଜଗତେ। ପୂଜା କରିବେ ସର୍ବଜନ ରାଜା ପରଜା ତପସ୍ୱୀନ, ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା ଫେଡ଼ି ଦେବକୀ ଦୁରବସ୍ଥା, ଦେବକୀ ଗର୍ଭତା ଆଣିବୁ ରୋହିଣୀ ଗର୍ଭରେ ଥୋଇବୁ। ତାହାର ନାମ ସଂକର୍ଷଣ ଲୋକରେ ହୋଇବ ବରଣ, ଏ ବଳେ ନୋହିବ କେହି ସମ ନାମ ହୋଇବ ବଳରାମ। ଏ ଶୁଣି ଆନନ୍ଦ ମନା ହୋଇ ମଞ୍ଚେ ଚଳିଲେ ମହାମାୟୀ, ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ। ବସୁଦେବର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ, ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ ଭରିଲେ ରୋହିଣୀର ଗର୍ଭେ, ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭ ଭାରି। ସିଂହ ପୌର୍ଣ୍ଣମୀ ଦିନ ସାର ରୋହିଣୀ ପ୍ରସବେ କୁମର, ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତ ଫେଣି। ଅପୁଆ ଘରେ ପୁଅ ଜାତ ଆନନ୍ଦ ହୁଏ ନନ୍ଦ ଚିତ, ମୋହର ଘରେ ପୁତ୍ର ନାହିଁ ଏମତେ କାରଣ ଅଟଇ। ଯାହା ସେ ଦଇବ ନିମିତ୍ତ ଦୁର୍ଗା ହିଁ ଯହିଁ ଗର୍ଭଗତ, ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା ଲୋକେ କହିଲେ ଭଲ ହେଲା, ଉତ୍ତମ କଲେ ନାରାୟଣ ଦେବକୀ ନ ପାଉ କଷଣ। ଥୋକେ ବୋଲନ୍ତି ଭଲ ହେଲା କଂସର ଡରେ ପଳାଇଲା, ଏ ପୋଡ଼ୁଏ ଦେବକୀ ଭିଆଣ କେବଲେ କର୍ଣ୍ଣେ ତା ନ ଶୁଣ। ଏଡ଼େ ମଡ଼ିଛି ଅଛି କାହିଁ କେବଲେ ମୁଖ ତା ନ ଚାହିଁ,
କି କାନ୍ଦି ହୁଅନ୍ତି ବିକଳ କହନ୍ତି ରଖ ଆଦି ମୂଳମ୍। ଦେବକୀ ଲୋକରେ କଷଣ ଜାଣିଲେ ଦେବ ନାରାୟଣ। ତେଜିଲେ ଜଳଧି ଶୟନ ମଥୁରା ଚଳିଲେ ବହନମ୍। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। ଏ କୃଷ୍ଣର ତେଜ ଯେ ପ୍ରଚଣ୍ଡ ଜେନେ ଉଦୟ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ ପ୍ରଭୁ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଜେନେ ଶଶୀ ପୂର୍ବ ଦିଗରୁ ପରକାଶୀ। ଏ କୃଷ୍ଣକୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘର ତେଜ ଜେନେ ଦିଶିଲା ଗ୍ରହରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭୟେ ଚକିତ ଛନ୍ନ ଛନ୍ନ ମିଳିଲା ଦେବକୀ ଭୁବନ। ସାତ କବାଟ ଫେଡ଼ାଇଲା ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର ଜେନେ ନାଶ ହି ତମ ଘର। କି ଚକିତ କଂସ ମନେ ଭାଳି ହୋଇଲା ଦିବ୍ୟ ଜ୍ଞାନେ। ନିଶ୍ଚୟ ହୋଇଲା ମରଣ ଏତ ଅନାଦି ନାରାୟଣ। ଗର୍ଭେ ବିଜୟ କଲା ଆସି ମୋର କାଳ ଦଣ୍ଡ ଫାଶୀ। ଏ ଜୀବନ ନାସିବ ଏ ମୋର ଦେବକୀ ବଢ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ଥରେ ନ ଦିଶିଲା। କି ବୁଦ୍ଧି କରିବଇଁ ଆଜ ମାରିଣ କରିବଇଁ କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାରିବି ଥୟ। ଦେବକୀ ପକାଇବି ମାରି ଗର୍ଭ ନାସିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ ଏ କର୍ମ କରିବି କେଶନେ। ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନେ ତାପ। ଜୀବ ମାରଣେ ସୁଖ ନାହିଁ ନରକେ ପଡ଼ିବି ନ ଯାଇ। ଏ ପାପର ମଧ୍ୟରେ ପ୍ରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ ମଲେ ନରକେ ପରବେଶ। ମନ୍ତ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ ଭାଳଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ କ୍ଷଣ କ୍ଷଣକେ କମ୍ପେ କାୟ। ଅସନ ଶୟନ ଭୋଜନେ ସ୍ନାନ ବିହାର ଜଳପାନେ। ଘୋଡ଼ାଇଛନ୍ତି ଯେନେ ହରି କମ୍ପଇ ମହାଭୟ କରି। ଏ ବୃକ୍ଷ କାନନ ଦେଶଗିରି ସର୍ବମଣଇ ନରହରି। ହେମନ୍ତେ ରଜନୀ ହୋଇଲା ଘୋର ଅନ୍ଧାର ପ୍ରକାଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ 33 କୋଟି ଦେବ ବଳେ। ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ଆବୋରି ଅଛୁ ତିନି ସତ୍ୟ ଦେବ ଅନାଦି ପରମାର୍ଥ। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର। ସତ୍ୟ ବ୍ରହ୍ମକୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟ ତୁ ପାଳୁ ବସୁନ୍ଧରି ତୋର ଭିଆଣ ନର ହରି। ତୋହର ସଞ୍ଚିଲାର ଫଳ ଅସୁର ମାରି ସାଧୁ ପାଳ। ଏ ସଂସାର ମଧ୍ୟ ଦେହ ବୃକ୍ଷେ ଏବେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ। ଏକଇ ବୃକ୍ଷେ ବେନି ଫଳ ଚତୁର ରସ ତିନି ମୂଳ। ପଞ୍ଚଶିକଡ଼ ତଳେ ଗଣ୍ଠି ଆତ୍ମା ଏହାର ଷଡ଼ଗୋଟି। ସାତ ବକଳ ଦେହେ ଜଡ଼ି ଅଷ୍ଟମ ଡାଳେ ଛନ୍ତି ବେଡ଼ି। ଏ ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାରୀ ନିତ୍ୟ ଦଶ ପୁତ୍ର। ଉପରେ ଛନ୍ତି ବେନି ପକ୍ଷୀ ହେମନ୍ତ ବୃକ୍ଷ ଦେହେ ଲକ୍ଷୀ। ମୁନି କହନ୍ତି ରାଏ ଶୁଣ ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ। ଏ ତାମସ ରଜ ସତ୍ୱଗୁଣ ଏହାର ମୂଳଟି ପ୍ରମାଣ। ଧର୍ମ ସମ୍ପଦ କାମ ମୋକ୍ଷ ଏହାର ରସଟି ପ୍ରତ୍ୟକ୍ଷ। ଶବଦ ରୂପ ରସଗନ୍ଧ ପବନ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେ ସେ ବଢ଼ଇ। ତରୁଣ ବୃଦ୍ଧ ପୁଣ ମୃତ୍ୟ ଏହାର ଆତ୍ମା ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ହାଡ଼ ମଜାରେ ଧାତୁ ଛନ୍ଦ। ଶପଥ ବଳକ ଏହାର ମୁନି କହନ୍ତି ଜ୍ଞାନ ସାର। ଏ ଭୂଜଳ ଅନଳ ସମୀର ଖମନ ବୁଦ୍ଧି ଅହଙ୍କାର। ଏ ଅଷ୍ଟ ଡାଳଟି ଏହାର ନବମ ଚକ୍ଷୁ ନବ ଦ୍ୱାର। ଦଶ ଇନ୍ଦ୍ରିଏ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ। ହେମନ୍ତ ବୃକ୍ଷ ରୂପ ହୋଇ ଭାରା ନିବାରି ରଖି ମଇ। ଜଗତ ତୋର ତହୁଁ ଜାତ ସୃଷ୍ଟି ପାଳକ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ଯେ ଭିନ୍ନ। ପଣ୍ଡିତ କହନ୍ତି ଯେ ଏକ ମାୟାରେ ଦିଶନ୍ତି ଅନେକ। ଦୁଇ ସଂସାରେ ଦୁଃଖ ସୁଖେ ଶରୀର ବହୁ ନାନା ରୂପେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନେ ଜେନେ କାଳ। ଯେ ତୋର ପାଦେ ପଦ୍ମନାଭ ରଖନ୍ତି ଆତ୍ମଜ୍ଞାନ ଭାବ। ତୋହର ନାମ ନାବ କରି ହେଳେ ତରନ୍ତି ଭବବାରି। ଭୂନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି ମାୟା ପଟଳ ଆବରନ୍ତି। ତୀର୍ଥ ସେବନ୍ତି ଦାନ ତପେ ତରିଲୁ ବୋଲୁଥାନ୍ତି ଆପେ।
କରନ୍ତି ସିଦ୍ଧଙ୍କ ଉପାଏ ଭେଦନ୍ତି ବ୍ରହ୍ମଲୋକ ଯାଏ। ଉପାଦେ ନ କରି ଆଦର ହୃଦେ ବହନ୍ତି ଅହଙ୍କାର। ତହୁଁ ପଡ଼ନ୍ତି ଦେହ ଜ୍ଞାନୀ ଜନ୍ମ ହୁଅନ୍ତି ନାନା ଯୋନି। ଚିତ୍ତୋର ତହିଁ ମିତ୍ରପଣେ ଚିତ୍ତ ଖଟାନ୍ତି ଅନୁକ୍ଷଣେ। ନିର୍ଭୟେ ଭ୍ରମନ୍ତି ସଂସାରେ ନୃତ୍ୟ କରନ୍ତି ଯମଶିରେ। ସତ୍ୟ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ। ତପ ସମାଧି ଯୋଗ କ୍ରିୟା ଦେହେ ବହନ୍ତି ପ୍ରଭୁ ଯାହା। ତ ଆରାଧନୁ ନାହିଁ ଆନ ପୁରିଣ ଅଚୁଠୁଳ ଶୂନ୍ୟ। ତୁ ଯେବେ ନହିବୁ ଜଗତେ ଅଜ୍ଞାନ ନାସିବୁ କେମନ୍ତେ। ଯେତୋତେ ଯେମନ୍ତ ଚିନ୍ତଇ ପୁଣ ପ୍ରକାଶୁ ଦେହ ବହି। ତୋହର ଗୁଣ କର୍ମ ମାନ ଗୁଣ ପ୍ରକାଶୁ ଭଗବାନ। ମନ ବଚନେ ହେ ନ ଜାଣି କେବଳ ଦେହେ ପରିମାଣି। ଶ୍ରବଣେ ତୋର ନାମ ଶୁଣି ତୋ ନାମ ହୃଦେ ପରିମାଣି। ତୋ ପାଦ ପୂଜାର ବିଧାନ ଯେ ହୋଇଥାନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ ହେମନ୍ତ ପ୍ରଭୁ ଭାବଗ୍ରାହୀ। ତୋହର ପାଦ ରଜ ଦେଇ ଉଶ୍ୱାସ କର ନାଥମୟୀ। ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହବନ୍ତପଣ ଏଣେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାର ଯେ ଭାବ ସ୍ୱରୂପ ନ ଜାଣନ୍ତି ଦେବ। ମତ୍ସ୍ୟ କମଠ ନରସିଂହ କୁର୍ମ ବାମନ ତୋର ଅଙ୍ଗ। ତୁ ରାଜ ଋଷିଙ୍କର ବଂଶେ ଜନମ ହେଉ ଯୋଗ ଅଂଶେ। ତିନି ଭୁବନ ଦୁଃଖ ନାଶୀ ଆମ୍ଭକୁ ପାଳୁ ବ୍ରହ୍ମ ରାଶି। ଅବନି ଭାରା ଏବେ ହର ଭନାଥ ଶରଣ ତୁମ୍ଭର। ମତେ ପାଇଲା ରଜନୀ ଦେବକୀ ମୁଖ ଚାହିଁ ବଣି। ତୋର ଉଦରେ ଜଗନ୍ନାଥ ଜଗତ ରଖିବେ ତୋ ସୁତ। ଏ କଂସର ଭୟ ଛାଡ଼ ଆଇ ଯାହାର ନାମେ ଦୁଃଖ ନାହିଁ। ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଉଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଳିଲେ ଯେ ଯାପୁରୀ। ପୁରାଣ କଲି ଗୀତ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତେ 82 ଦଶମ ସ୍କନ୍ଧେ ବିଷ୍ଣୁ ଗର୍ଭସ୍ଥ কথନେ ନାମ ତୃତୀୟ ଅଧ୍ୟାୟ। बोल आनंदे कवार हरि हरि बोल।